କରୋନା କାଳରେ ଘରୋଇ କାମବାଲି ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ଭୟରେ ଘର ମାଲିକମାନେ ଏହି ବର୍ଗର ମହିଳାଙ୍କୁ ନିଜ ନିଜ ଘରମାନଙ୍କରେ କାମରୁ ଛଟେଇ କରିଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବହୁତ କଷ୍ଟରେ ପରିବାର ଚଳାଉଥିବା ପ୍ରାୟ 70 ଜଣ କାମବାଲି ମହିଳାଙ୍କୁ ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ଆଜି ଗୋଟିଏ ଗୋଟିଏ 25 କେଜି ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଶ୍ରୀ ଭୁକଲି ସେଠୀ, ଉଦୟ ପାଣିଗ୍ରାହୀ, ରବି ଅଧିକାରୀ, ରଞ୍ଜନ ତରେଇ, ପୂର୍ଣ୍ଣଚନ୍ଦ୍ର ହୋତା, ସୁନୀଲ ଜେନା, ଅନିରୋଧ ମହାପାତ୍ର, ଅନିରୋଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ଆରତୀ ପଟ୍ଟନାୟକ ଓ ଶ୍ରୁତିମୟୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ଦେବୀ ପ୍ରସାଦ ନାହାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।